ଜଗତସିଂହପୁର ଜିଲ୍ଲାରୁ ଚୋରି ହେଉଛି ରକ୍ତ। ସକ୍ରିୟ ହୋଇଉଠିଛି ଏକ ବଡ଼ ର୍ୟାକେଟ। ଜିଲ୍ଲାରେ ଥିବା ରକ୍ତ ଭଣ୍ଡାରରେ ଆବଶ୍ୟକୀୟ ରକ୍ତ ଗଚ୍ଛିତ ରହୁନଥିବା ଅଭିଯୋଗ ହେଉଛି। ସେପଟେ ଜିଲ୍ଲା ବାହାରକୁ ପ୍ରତିଦିନ ଶହ ଶହ ୟୁନିଟ୍ ରକ୍ତ ଚାଲାଣ ହେଉଥିବାର ଅଭିଯୋଗ ହେଉଛି। ଏହାସହ ସ୍ୱାସ୍ଥ୍ୟ ବିଭାଗର ବିନା ଅନୁମତିରେ କେହି ରକ୍ତଦାନ ଶିବିର କରିପାରିବେ ନାହିଁ ବୋଲି ନିୟମ ରହିଛି। କିନ୍ତୁ ହାତଗଣତି କେତେକ ଅନୁଷ୍ଠାନକୁ ଛାଡ଼ିଦେଲେ ଅନେକ ଅନୁଷ୍ଠାନ ଏହି ନିୟମକୁ ଉଲ୍ଲଙ୍ଘନ କରୁଥିବା ଅଭିଯୋଗ ହୋଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ବିନା ଅନୁମତିରେ ଜିଲ୍ଲା ବାହାରୁ ବିଭିନ୍ନ ଘରୋଇ ହସ୍ପିଟାଲ ବା ସଂସ୍ଥାକୁ ଡାକି ରକ୍ତଦାନ ଶିବିର କରିବା ସହ ରକ୍ତ ସଂଗ୍ରହ କରାଯାଉଛି ଏବଂ ରକ୍ତ ସମ୍ପୃକ୍ତ ସଂସ୍ଥାକୁ ବିକ୍ରି କରିଦେଉଛନ୍ତି। ଫଳରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ରକ୍ତ ଭଣ୍ଡାରକୁ ରକ୍ତ ନ ଆସିବା ଫଳରେ ଏହା ମାସ ମାସ ରକ୍ତ ଶୂନ୍ୟ ହୋଇ ରହୁଛି। ଆମର ହେଉଛି ଜଗତସିଂହପୁର ଜିଲ୍ଲା ଭିତରେ ମିନିମମ୍ ପ୍ରତି ମାସରେ ଗୋଟିଏରୁ ତିନୋଟିରୁ ଅଧିକା ବ୍ଲଡ଼ ମାନେ କଲେକ୍ସନ୍ ହେଉଛି। ସେ ବ୍ଲଡ଼ କଲେକ୍ସନ୍ କିଏ କରୁଛି କ'ଣ କରୁଛି ତା ଜିଲ୍ଲା ପ୍ରଶାସନ ପାଖରେ ନାହିଁ ସେ ଖବର, ନା ଜିଲ୍ଲାର ଆମ ସ୍ୱାସ୍ଥ୍ୟ ବିଭାଗ ତାଙ୍କ ପାଖରେ ମଧ୍ୟ ନାହିଁ। ତେଣୁ ଯିଏ ପାରୁଛି ଯିଏ ଯେଉଁଠୁ ଆସୁଛି ବ୍ଲଡ଼ କଲେକ୍ସନ୍ କରି ନେଇ ପଳାଉଛି। ତେଣୁ ପଳାଇଗଲା ପରେ ତେଣୁ ଏଠି ଆମର ଆବଶ୍ୟକତା ପଡ଼ୁଥିବା ଯେଉଁ ବ୍ଲଡ଼ ବ୍ୟାଙ୍କରେ ଆମର ବ୍ଲଡ଼ ସେଇଟା କ'ଣ ହେଉଛି ନା ଯେଉଁ ବ୍ୟକ୍ତି ବ୍ଲଡ଼ ଦେଇ ସାରିଲା ସେ ଆଉ ଦେଇପାରୁନି। ଦରକାର ପଡ଼ିଲେ ମଧ୍ୟ ଏକ୍ସଚେଞ୍ଜ ବାବଦରେ ମଧ୍ୟ କିଛି ଜିନିଷ ମଧ୍ୟ ତାଙ୍କ ପକ୍ଷରେ ଉପଲବ୍ଧ ହେଉନାହିଁ। ତେଣୁ ପ୍ରାଥମିକ ସ୍ତରରେ ତଦନ୍ତ କରାଯାଉ ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ବା ଯେଉଁମାନେ ଲୋକାଲ କଲେକ୍ସନ୍ କରୁଛନ୍ତି ସେମାନଙ୍କ ପ୍ରତି କିଛି କଟକଣା ରହୁ, ଯାହାକି 50% ହେଉ ବା ଫୁଲ 50% କାହିଁ, ସେ ତ ବ୍ଲଡ଼ ନେଲେ ଲୋକଙ୍କ ସେବା ପାଇଁ ତାକୁ ନେଇକରି ସେ କୁଆଡ଼େ ଯାଉଛନ୍ତି। ତେଣୁ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯିଏ ବ୍ଲଡ଼ ଏଇଠୁ ନେବ ସେଇଟା ଆମରି ବ୍ୟାଙ୍କରେ ଦେବ। ଜିଲ୍ଲା ରକ୍ତ ଭଣ୍ଡାରରେ 400 ୟୁନିଟ୍ ରକ୍ତ ଗଚ୍ଛିତ ରହିଥିବାର କ୍ଷମତା ରହିଛି। ଏଠାରେ ପ୍ରତିଦିନ 15-20 ୟୁନିଟ୍ ରକ୍ତ ଆବଶ୍ୟକତା ରହିଛି। ଜିଲ୍ଲାରେ 65 ଜଣ ଥାଲାସେମିଆ ରୋଗୀ ରହିଥିବାରୁ ଏମାନଙ୍କର ନିୟମିତ ରକ୍ତ ଆବଶ୍ୟକତା ପଡ଼ୁଛି। ହେଲେ ଅଧିକାଂଶ ସମୟରେ ଜିଲ୍ଲା ରକ୍ତ ଭଣ୍ଡାରରେ ମାତ୍ର 10-12 ୟୁନିଟ୍ ରକ୍ତ ଗଚ୍ଛିତ ରହୁଛି। ଗୁରୁତର ରୋଗୀ କଟକ ବଡ଼ ମେଡିକାଲ ଉପରେ ନିର୍ଭର କରି ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଉଚିତ ସମୟରେ ରକ୍ତ ନ ମିଳିବାରୁ ଅନେକ ରୋଗୀ ମଧ୍ୟ ମୃତ୍ୟୁମୁଖରେ ପଡ଼ୁଛନ୍ତି। ହଇରାଣ ତ ପ୍ରାୟ ଅଧିକାଂଶ ଲୋକ ହେଉଛନ୍ତି ଏଠି, ତଥାପି କିଏ କେଉଁଠି କ'ଣ କେମିତି କରି ଆଡ଼ଜଷ୍ଟ କରି ଇଏ କରୁଛନ୍ତି, ସେ ବ୍ଲଡ଼ ଗୁଡ଼ା ବି କୁଆଡ଼େ ଯାଉଛି କ'ଣ କରୁଛି ସରକାର ହିଁ ଏଠି ପ୍ରଶାସନ ସ୍ତରରେ କହିପାରିବେ ସେମାନେ କୁଆଡ଼େ ଯାଉଛି କ'ଣ କରୁଛି। ଯେତେ ବ୍ଲଡ଼ ବ୍ୟାଙ୍କ ଆସୁଛନ୍ତି ଯେଉଁ ଗ୍ରୁପ ଦରକାର ଆପଣଙ୍କର ଗ୍ରୁପ ଏଠି ତ ଯାହା ଯେତେବେଳେ ଯାହା ଗ୍ରୁପ ଦରକାର ହେଉଛି ପ୍ରାୟ ଆଭେଲେବୁଲ୍ ରହୁନି, ତେଣୁକରି ଅସୁବିଧା ରୋଗୀ ସମ୍ମୁଖୀନ ହେଉଛନ୍ତି। ଆମର ଆବଶ୍ୟକତା ପର୍ ମନ୍ଥ 250-300, କିନ୍ତୁ ଷ୍ଟକ୍ ତ ଏବେ କମ୍ ଅଛି, କରୋନା ପାଇଁ ଷ୍ଟକ୍ କମ୍ ରହୁଛି, କିନ୍ତୁ କାପାସିଟି ଫର୍ ପ୍ଲସ୍ ହୋଇପାରିବ ଆମର 15-20 ପର ଡେ ୟୁନିଟ୍ ପର ଡେ। ଯେତେବେଳେ ରହୁଛି ସିରିୟସ୍ କେସ୍ ଆମେ ୱିଦାଉଟ୍ ଏକ୍ସଚେଞ୍ଜ ଦେଇ ଦେଉଛୁ, ଯେତେବେଳେ ଆମର ନାହିଁ ବ୍ଲଡ଼ ଆମେ ଏକ୍ସଚେଞ୍ଜ କରୁଛୁ, ମାନେ ଡୋନର୍ ଦେଉଛନ୍ତି ଡୋନର୍ ଆଣିଲେ ଆମେ ଏକ୍ସଚେଞ୍ଜ କରୁଛୁ। କିଏ ତ ମୁଁ କହୁଛି କି ଆପଣମାନେ ନେଇକି ଆସନ୍ତୁ ବ୍ଲଡ଼ ନାହିଁ କରୋନା ସମୟ। ଆମର ଆବଶ୍ୟକତା 200-300 ବ୍ଲଡ଼ ଲାଗୁଛି, ଅଧିକା ଥାଲାସେମିଆ କେସ୍ ମେଡ଼ିସିନ୍ ମେଡ଼ିସିନ୍ ସବୁ ଥାଲାସେମିଆ କେସ୍ 200-300 ରହୁଛି, ସେ ଅନୁସାରେ ଆମେ ଯେତେ ରିପୋର୍ଟ ହେଉଛି ସେ ଅନୁସାରେ ଷ୍ଟକ୍ ରଖିଛୁ। ଆମେ କ୍ୟାମ୍ପ ମଧ୍ୟ କରୁଛୁ, ଆମେ ଟିକେ ବ୍ଲଡ଼ ବ୍ୟାଙ୍କ କ୍ୟାମ୍ପ ମଧ୍ୟ କରୁଛୁ, ବ୍ଲଡ଼ କଲେକ୍ସନ୍ ଯେତିକି ରିକ୍ୱାର୍ମେଣ୍ଟ ସେତିକି ମାସରେ ନଜର ନାହିଁ ଆମ ଯଦି ସେପରି କିଛି ନଜର କରିଛି କ'ଣ କରିବେ ନଜର ତ ଯଦି ପ୍ରୋବ୍ଲେମ୍ ଆଗକୁ ସେମିତି ଭବିଷ୍ୟତ ହୁଏ ଆମେ ସବୁ ତା ଭଲ ଆସିପାରିବୁ, କିନ୍ତୁ ଆମେ ଆଲାଉ କରିବୁନୁ, ମୁଁ କରିବି ମ୍ୟାଡ଼ାମ ଫିରିଓ ମ୍ୟାଡ଼ାମ କରିପାରିବୁ। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ଏହାର ପ୍ରତିକାର ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ମାନସ କାନୁନଗୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।